ନାଁଟା ପୁରନ୍ଦର ଟିଜୁରପାଟରୁ ପୁରନ୍ଦର ବେହେରା ସାର୍। ହଁ ଏଇଟା ଯେଉଁ ପ୍ରାଣୀ ଜନ ସହାୟକ କେନ୍ଦ୍ର ହୋଇଛି ଏଇଠି କେତେ ଦିନ ହେଲାଣି ଏଇଟା ହେଲାଣି? ହେରା ବର୍ଷେ ହେଇଗଲାଣି। ବର୍ଷେ ହେଇଗଲାଣି। ଆଉ କିଏ ମାନେ ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇଲେଣି ନା ଆସିନି କେହି ଆସିନାହାନ୍ତି? ନାଇଁ। ଆଚ୍ଛା ଡେଲି ଖୋଲା ହେଉଛି ନା ଏମିତି ବନ୍ଦ ହେଇକି ରହୁଛି? ଏମିତି ବନ୍ଦ ହେଇକି ରହିଯାଏ, ଖାଲି ସକାଳୁ ଏଇଟା ଟିକେ ଖୋଲି ଖୋଲା କରି ଛୁଆ ଖେଳି ଖୁଳା କରନ୍ତି, ତାପରେ ଏଇଟା ଖରକି ଖରକା ଦିଅନ୍ତି ପଳାନ୍ତି। ଛୁଆ ଗୁଡ଼ା ଖେଳନ୍ତି? ଆମର ଛୁଆ ଗାଲି। ଆଚ୍ଛା ହଉ ଠିକ୍ ଅଛି।